ବନ୍ଧୁଗଣ ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି ସାପଟିଏ ଦେଖନ୍ତି ଆପଣ ଭୟଭୀତ ହୋଇଯାଆନ୍ତି ଏବଂ ଆପଣଙ୍କର ଝାଳ ମଧ୍ୟ ବାହାରି ଆସିଥାଏ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ସାପକୁ ଆମେ ପୂଜନୀୟ ଭାବରେ ପୂଜା କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ସାପମାନଙ୍କ ଦ୍ୱାରା ଆମେ ମଧ୍ୟ କିଛି ଶୁଭ ଅଶୁଭର ସଂକେତ ମଧ୍ୟ ପାଇଥାଉ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ ସାପମାନଙ୍କୁ କେଉଁ ସମୟରେ ଦେଖିଲେ ଏବଂ କେଉଁ ପରିସ୍ଥିତିରେ ଦେଖିଲେ ଆମେ ଜାଣିପାରିବା ଯେ ଆଜି ଆମର ଦିନଟି ଶୁଭ ଏବଂ ଅଶୁଭରେ କଟିବ ବୋଲି। ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବନ୍ଧୁଗଣ, ଆପଣ ଯଦି ସାପଟିକୁ ଗଛକୁ ଚଢ଼ୁଥିବା ଅବସ୍ଥାରେ ଦେଖନ୍ତି ତାହେଲେ ଆପଣ ବୁଝିଯିବେ ଯେ ତାହେଲେ ଆପଣଙ୍କର ଧନ ମାନ ଆପଣଙ୍କର ବଢ଼ିବାରେ ଲାଗିବ ଏବଂ ଆପଣ ପାଖରେ ଧନର ଆବିର୍ଭାବ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏବଂ ଯଦି ଆପଣ ଦେଖୁଛନ୍ତି କୌଣସି ସାପଟେ ଧନୀବାନ ବ୍ୟକ୍ତି ଯଦି ଆପଣ ଦେଖୁଛନ୍ତି କୌଣସି ସାପ ଗଛରୁ ଓହ୍ଲାଉଛି ତେବେ ଆପଣ ସତର୍କ ହୋଇଯିବେ, କାରଣ ଆପଣଙ୍କର କିଛି ଅର୍ଥ, ଆପଣଙ୍କର କିଛି ଟଙ୍କା, ଆପଣଙ୍କର କିଛି ଧନ ଖର୍ଚ୍ଚ ହେବାର ଅଛି, ଅଯଥା ଖର୍ଚ୍ଚ ହୋଇଯିବ। ଯଦି ଆପଣ କୌଣସି ବ୍ୟସ୍ତ କାମରେ ବା କୌଣସି ଗୋଟେ ଶୁଭ କାମରେ ଯାଉଛନ୍ତି ତେବେ ଆପଣ ଯଦି ଆପଣଙ୍କ ଡାହାଣ ହାତ ଦେଇ ରାସ୍ତାରେ ଅତିକ୍ରମ କରିଯାଏ ଗୋଟେ ସାପ, ତାହେଲେ ଆପଣ ସୁନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣ ଯେଉଁ କାମରେ ଯାଉଛନ୍ତି ସେ କାମଟି ଭଲରେ କଟିବ ଏବଂ ସେ କାମରେ ଆପଣ ବିଜୟ ଲାଭ କରିବେ। ଯଦି ଆପଣଙ୍କ ବାମ ହାତ ଦେଇ ସାପଟି ଅତିକ୍ରମ କରିଯାଉଛି ତାହେଲେ ଆପଣ ସତର୍କ ହୋଇଯିବେ, କାରଣ ଆପଣ ଯାଉଥିବା ଶୁଭ କାମଟି ଅଶୁଭରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଯେଉଁ କାମଟି ହେବାର ଥିବ ସେ କାମଟି ଆପଣଙ୍କର ହୋଇପାରିବ ନାହିଁ। ତେଣୁ ଆପଣ ସତର୍କ ହୋଇଯିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲର ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି।